ନିଜେ ଅସୁରକ୍ଷିତ ରହି ଆମକୁ ସୁରକ୍ଷିତ ରଖନ୍ତି। ସମସ୍ତଙ୍କଠାରୁ ଦୂରରେ ରହି ଆମକୁ ପରିବାର ସହ ଶାନ୍ତିରେ ରହିବାକୁ ଦିଅନ୍ତି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମ ଦେଶର ବୀର ଯବାନ, ଯାହାଙ୍କୁ ଏ ଦେଶ ସଲାମ କରେ। ହେଲେ ସେହିପରି ଜଣେ ଯବାନ ଏବେ ସମସ୍ତଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ଏପରି ଘଟଣା ଘଟିଛି ରାଉରକେଲା କାଲଟା ଫାଣ୍ଡିରେ ଜଣେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନର ସିପାହୀ ହାବିଲଦାର ଭାବେ କାର୍ଯ୍ୟରତ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ସହ। ଅଭିଯୋଗ ହୁଏ, ଗତ 3 ତାରିଖରେ କୃଷ୍ଣଚନ୍ଦ୍ର ଡ୍ୟୁଟିରେ ଥିବା ସମୟରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ହେଲେ ସହକର୍ମୀ ଓ ଉପରିସ୍ଥ ଅଧିକାରୀ ତାଙ୍କୁ ଚିକିତ୍ସା କରାଇବା ପରିବର୍ତ୍ତେ ତାଙ୍କ ପକେଟରେ ଏକ ଛୁଟି ଦରଖାସ୍ତ ରଖି ଛାଡ଼ି ଚାଲି ଯାଇଥିଲେ। ନା ମିଳୁଛି ସାହାଯ୍ୟ ନା ସହାନୁଭୂତି। ସରକାର ଦୃଷ୍ଟି ଦେବେ କି?